ସମସ୍ତଙ୍କୁ ନମସ୍କାର। ଶୁଭ ସନ୍ଧ୍ୟା। ସଂସ୍କୃତି ବିଭାଗର ସଚିବ ଶ୍ରୀଯୁକ୍ତ ପାଣିଗ୍ରାହୀ ମହାଶୟ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହାନ୍ତି ପଟ୍ଟନାୟକ, ଅଧୀକ୍ଷକ ରାଜ୍ୟ ଅଭିଲେଖାଗାର ଡକ୍ଟର ଭାଗ୍ୟଲିପି ମଲ୍ଲ, ସୁଧୀବୃନ୍ଦ ଏବଂ ବନ୍ଧୁଗଣ, ପ୍ରଥମେ ଯେତେବେଳେ ମୋତେ ଦାୟିତ୍ୱ ଦିଆଗଲା ସଂସ୍କୃତି ସଚିବ, ମୋତେ ଯେତେବେଳେ ଫୋନ୍ କରି କହିଲେ ଯେ ଆପଣଙ୍କୁ କହିବା ପାଇଁ ହେବ ତୃତୀୟ ଯେଉଁ ସୋପାନ, ସେଥିରେ ଆପଣଙ୍କୁ କିଛି କହିବା ପାଇଁ ହେବ, ପ୍ରଥମେ ତ ମୁଁ ପଛେଇ ଯାଇଥିଲି। ତାପରେ ଭାବିଲି ଏଇଟା ଗୋଟେ କର୍ତ୍ତବ୍ୟ, ଆଉ ତାକୁ କରିବା ପାଇଁ ହିଁ ହେବ। ସଂସ୍କୃତି ବିଭାଗରେ ଥାଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା କରିହେବନି। ଆପଣମାନଙ୍କ ଭିତରୁ ଅଧିକାଂଶ ମୋତେ ଜାଣିନଥିବେ, ତା'ର କାରଣ ହେଲା ଦୀର୍ଘ ତିନି ଦଶନ୍ଧି ଧରିକିରି ମୁଁ ଓଡ଼ିଶାରେ ନଥିଲି। ଯଦିଓ ପିଲାଟି ଦିନୁ ମୁଁ ଭୁବନେଶ୍ୱରରେ ଥିଲି, ମୋର ପଢ଼ାଶୁଣା ଭୁବନେଶ୍ୱରରେ ହେଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଦଶ ବର୍ଷ ଧରିକରି ମୁଁ ଶିକ୍ଷକତା କରୁଥିଲି, ତାପରେ ତିରିଶ ବର୍ଷ ଧରିକରି ମୁଁ ଓଡ଼ିଶା ବାହାରକୁ ପଳାଇ ଯାଇଥିଲି, ହାଇଦ୍ରାବାଦ ପଳାଇ ଯାଇଥିଲି। ତାହାର ପରିଣାମ ସ୍ୱରୂପ ଓଡ଼ିଆ କହିଲା ବେଳକୁ ମୁଁ ଟିକିଏ ପଛେଇ ଯାଏ, ଆଉ ବର୍ତ୍ତମାନ ବି ମୁଁ ପ୍ରଥମେ ଆପଣଙ୍କଠୁ କ୍ଷମା ମାଗି ନେଉଛି, କାରଣ ଯଦି ମୁଁ ଶୁଦ୍ଧ ଓଡ଼ିଆ କହି ନପାରେ ତାହେଲେ ଆପଣ ଅନ୍ୟଥା ମନେ କରିବେନି। ମୁଁ ଗତ ଚାରି ଦଶନ୍ଧି ଧରିକରି ଶିକ୍ଷକତା କରୁଛି, ଆଉ ବିଶେଷତଃ ନୃତତ୍ୱ ଉପରେ ମୋର ଗବେଷଣା ମୁଖ୍ୟତଃ। ତେଣୁ ଯେତେବେଳେ ଏଇ ପ୍ରପୋଜାଲ୍ ମୋ ପାଖକୁ ଆସିଲା ଯେ ମୋତେ କହିବା ପାଇଁ ହେବ, ମୁଁ ଭାବିଲି ମୁଁ କ'ଣ ସଂସ୍କୃତି ବିଷୟରେ କହିବି। ଏହାର ଯେଉଁ ପ୍ରଥମ ଯେତେବେଳେ ଇନାଗୁରେଟ୍ ହୋଇଥିଲା ସଂସ୍କୃତି ଚର୍ଚ୍ଚା, ସେହି ସଭାରେ ମୁଁ ଥିଲି। ସେହି ସଭାରେ ଯେଉଁ ସାହିତ୍ୟ ଉପରେ ଉଚ୍ଚକୋଟୀର ଆଲୋଚନା ହୋଇଥିଲା, ମୁଁ ଭାବିଲି ଯେ ମୁଁ ସାହିତ୍ୟ ବିଷୟରେ ତ କିଛି କହିପାରିବି ନାହିଁ, କ'ଣ କହିଲେ ଠିକ୍ ହେବ ଏହା ଭାବି ଭାବି ମୁଁ ଡିସାଇଡ଼୍ କଲି ଯେ ମୁଁ ଜନଜାତିମାନଙ୍କର ସଂସ୍କୃତି ଉପରେ ମୁଁ କହିବି। ମୁଁ ଜାଣିନି ସେଇଟା ଆପଣମାନଙ୍କୁ ଆକ୍ସେପ୍ଟେବୁଲ୍ ହେବ କି ନାହିଁ, କିନ୍ତୁ ମୁଁ ଭାବିଲି ଯେହେତୁ ମୁଁ ୟା ଉପରେ ହିଁ କିଛି କହିପାରିବି, ସେଇଥିପାଇଁ ମୁଁ ଜନଜାତୀୟ ସଂସ୍କୃତି ତା'ର ଏକ ନୃତାତ୍ୱିକ ବିଶ୍ଲେଷଣ କରିବା ପାଇଁ ମୁଁ ଚେଷ୍ଟା କରିବି। ପ୍ରଥମ କଥା ହେଲା, ଯେମିତି କ୍ଲାସରୁମ୍ରେ ଲେକ୍ଚର୍କୁ ଡିଭାଇଡ଼୍ କରାଯାଏ ସେଭଳିଆ, ବେସିକାଲି ବିକଜ୍ ଆଇ ଏମ୍ ଏ ଟିଚର୍, ମୁଁ ଚାରି ଭାଗରେ ମୋର ଯାହା ବକ୍ତବ୍ୟ ତାକୁ ଭାଗ କରିଦେଇଛି। ପ୍ରଥମତଃ ମୁଁ କହିବି ଯେ ସଂସ୍କୃତିର ପରିଭାଷା କ'ଣ। ସଂସ୍କୃତିର ପରିଭାଷା ନେଇକରି ବହୁତ ବିବାଦ ସୃଷ୍ଟି ହୋଇଛି। ମ୍ୟାଡ଼ାମ ମଲ୍ଲ ତାଙ୍କର ସ୍ୱାଗତ ଅଭିଭାଷଣରେ ବି ସେ କଥା କହିଲେ ଯେ ବିଭିନ୍ନ ଲୋକ ବିଭିନ୍ନ ଭାବରେ ସଂସ୍କୃତିକୁ କେମିତିକା ବୁଝିଛନ୍ତି, ତେଣୁ ସେଇଟା ଗୋଟେ ପ୍ରକୃତ ଗବେଷଣାର ବିଷୟ। ତା'ର କୌଣସି ନିଷ୍କର୍ଷ ଏ ଯାଏଁ ହୋଇପାରିନାହିଁ ଯେ ପ୍ରକୃତରେ ସଂସ୍କୃତି କହିଲେ କ'ଣ। ଆମେ ଯେଉଁ ପିଲାଦିନେ ଗପ ଶୁଣିଥିଲେ ଯେ ଚାରିଜଣ ଅନ୍ଧ ଯେଉଁ ହାତୀ ପାଖକୁ ଯାଇକରି ଦେଖିଲେ ଯେ କିଏ କ'ଣଟା ଛୁଇଁଲା ତାକୁ ସେଇଭଳିଆ ହାତୀ ଲାଗିଲା, ଠିକ୍ ସେଇଭଳିଆ ସଂସ୍କୃତିର ଗୋଟେ ପରିଭାଷା ଏ ଯାଏଁ କୌଣସି ଗୋଟେ କନ୍କ୍ଲୁଜନ୍ରେ ଆମେ ପହଞ୍ଚିପାରିନୁ। ତେବେ ଯାହା ହେଉ, ସଂସ୍କୃତି କ'ଣ ଆଉ ଏଇଟା କେଉଁଠି ଥାଏ ସେ ବିଷୟରେ ମୁଁ ଦୁଇପଦ ପ୍ରଥମେ କହିବି। ତାପରେ ମୁଁ କହିବି ଜନମାନସରେ ଜନଜାତି ସଂସ୍କୃତିଟା କ'ଣ, ସାଧାରଣ ଲୋକ ଜନଜାତିର ସଂସ୍କୃତି କହିଲେ କ'ଣ ବୁଝନ୍ତି, ସେ ବିଷୟରେ ବି ବହୁତ ଭୁଲ ଧାରଣା ରହିଛି, ସେ ବିଷୟରେ ମୁଁ ଦୁଇପଦ କହିବି। ତାପରେ ମୁଁ କହିବି ଯେ ଏ ଭୁଲ ଧାରଣା ସତ୍ତ୍ୱେ ବି ଜନଜାତି ସଂସ୍କୃତି ଭାରତୀୟ ସଂସ୍କୃତି ସହିତ କେମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ବା ଓଡ଼ିଶାର ସଂସ୍କୃତି ସହିତ କେମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କେମିତିକା ସାମାଜିକ, ଐତିହାସିକ ଆଉ ଧାର୍ମିକ ସମ୍ପର୍କ ରହିଛି ଜନଜାତି ସଂସ୍କୃତି ଆଉ ଓଡ଼ିଶାର ଯେଉଁ ମେନ୍ ଷ୍ଟ୍ରିମ୍ ସଂସ୍କୃତି ସାଙ୍ଗରେ। ଆଉ ଶେଷରେ ମୁଁ କହିବି ଯେ ମୋର ଯେଉଁ ମୁଖ୍ୟ ଥିସିସ୍, ସେ ବିଷୟରେ ଦୁଇପଦ କହିକରି ମୋର ବକ୍ତବ୍ୟ ଶେଷ କରିବି। ପ୍ରଥମ କଥା ହେଲା ଯେ ସଂସ୍କୃତି କ'ଣ, ଯାହା ମୁଁ କହିଲି ଯେ ନାନା ମୁନି ନାନା ମତ, ସେଇଭଳିଆ ବିଭିନ୍ନ ଭାବରେ ସଂସ୍କୃତିକୁ ବୁଝାଯାଇଛି। ତେବେ ମୁଁ ଯେତେବେଳେ ଦେଖିଲି ଯେ ସଂସ୍କୃତିର ଆରମ୍ଭ କେଉଁଠୁ, ସଂସ୍କୃତିର ଆରମ୍ଭ ତା'ର ମୂଳ ସଂସ୍କୃତ ଶବ୍ଦ ହେଉଛି କୃ ଧାତୁ। ଆପଣମାନଙ୍କ ଭିତରୁ ଅନେକ ଭାଷାବିତ୍ ଅଛନ୍ତି, ଗବେଷକ ଅଛନ୍ତି,
ଯେଉଁମାନେ କି କାମ କରିଛନ୍ତି ସଂସ୍କୃତି ଉପରେ ସେମାନେ ନିଶ୍ଚୟ ଜାଣିଥିବେ ଯେ କୃ ଧାତୁରୁ ସଂସ୍କୃତିର ଉତ୍ପତ୍ତି, କୃର ମାନେ ହେଲା କରିବା। ଏଇଥିରୁ କୃ ଧାତୁରୁ ତିନୋଟି ଶବ୍ଦ ଉତ୍ପତ୍ତି ହୋଇଥାଏ, ଗୋଟିଏ ହେଲା ପ୍ରକୃତି, ଗୋଟିଏ ହେଲା ସଂସ୍କୃତି, ଆଉ ଗୋଟିଏ ହେଲା ବିକୃତି। ଆଉ ଏଇଟା ସଂସ୍କୃତ ଶବ୍ଦ ହେଲେ ବି ଓଡ଼ିଆରେ ବି ଆମେ ଏଇଟାକୁ ବହୁଳ ଭାବରେ ବ୍ୟବହାର କରୁ, ଆଉ ୟାର ଅର୍ଥ ବି ଅତ୍ୟନ୍ତ ଭାବରେ ସ୍ପଷ୍ଟ। ପ୍ରକୃତି ହେଲା ମୂଳ ସ୍ଥିତି, ସଂସ୍କୃତି ହେଲା ଟିକେ ମାର୍ଜିତ ସ୍ଥିତି, ପରିଷ୍କୃତ ସ୍ଥିତି, ଉତ୍କୃଷ୍ଟ ସ୍ଥିତି, ଆଉ ବିକୃତି ହେଲା ଯେତେବେଳେ ସ୍ଥିତିର ଅବନତି ହୋଇଯାଏ ସେତେବେଳେ ବିକୃତି ହେଲା। ତେଣୁ ଯେତେବେଳେ ସଂସ୍କୃତି କଥା କୁହାଯାଏ ଏଇଟା ଗୋଟେ ମାର୍ଜିତ ସଂସ୍କାର ଭାବରେ ଧରି ନିଆଯାଏ। ଇଂରାଜୀରେ ବି ଆମେ ତାକୁ ସଂସ୍କୃତିକୁ ଯେଉଁ ଅନୁବାଦ କରାଯାଏ କଲଚର୍ ବୋଲିକରି କୁହାଯାଏ। ଲାଟିନ୍ରୁ ଏଇ ଶବ୍ଦଟି ଆସିଛି, କୁଲ୍ତୁସ୍ ବୋଲିକରି ଗୋଟେ ଲାଟିନ୍ ୱାର୍ଡ଼, ତା'ର ଅର୍ଥ ହେଲା ଟୁ ଟେକ୍ କେୟାର, ପ୍ରୋଟେକ୍ଟ କରିବା, କଲ୍ଟିଭେଟ୍ କରିବା। ଆଉ ତାକୁ ଯଦି ଆମେ ଅନୁବାଦ କରିବା ଓଡ଼ିଆରେ ତାହେଲେ ବି ସେଇଆ ହେଲା ଯେ କୌଣସି ଗୋଟେ ଜିନିଷକୁ ଦୃଢ଼ ଭାବରେ ତାକୁ ପ୍ରୋଟେକ୍ଟ କରିବା ବା ଆଗକୁ ବଢ଼େଇ ନେବା, ସେଇଟା ହେଉଛି ସଂସ୍କୃତି। ମୁଁ ଜଣେ ସାଧାରଣ ଶ୍ରୋତା ସାଧାରଣ ବ୍ୟକ୍ତି ହିସାବରେ ସଂସ୍କୃତିକୁ ଏଇଭଳିଆ ଭାବେ ଯେ ସଂସ୍କୃତି ବ୍ୟକ୍ତିର ବିକାଶ ବିଷୟରେ କିଛି କଥା କହିପାରେ, ସଂସ୍କୃତି ଗୋଟେ ଜାତିର ଜୀବନଶୈଳୀ ବିଷୟରେ ବି କହିପାରେ। ଯେମିତିକା ଆମର ଅଧୀକ୍ଷକ କହିଗଲେ ଯେ ବିଭିନ୍ନ ବିଭିନ୍ନ ଲୋକଙ୍କର ଜୀବନଶୈଳୀ ସେଇଟା ବି ତାଙ୍କର ସଂସ୍କୃତି। ଆଉ ଗୋଟେ କ୍ରିୟାଶୀଳତାକୁ ବି ସଂସ୍କୃତିର ଆଖ୍ୟା ଦିଆଯାଇପାରେ। ଏଇସବୁ ତିନିଟା ଯେଉଁ ଜିନିଷ ରହିଲା ୟାକୁ ନେଇକରି ସଂସ୍କୃତିର ସାଧାରଣତଃ ପରିଭାଷା କରିଥାନ୍ତି ବହୁତ ଲୋକ। ଏହାର ବହୁତ ଅର୍ଥ ଅଛି, ତେଣୁ ବିଭିନ୍ନ ଭାବରେ ୟାକୁ ବିଚାର କରାଯାଏ ଆଉ ବ୍ୟବହାର ବି କରାଯାଏ। ନୃତତ୍ୱର ଛାତ୍ର ହିସାବରେ ଏତିକି ମୁଁ ଜାଣେ ଯେ ନୃତତ୍ୱବିତ୍ମାନେ ବା ମାନବବିତ୍ମାନେ ସଂସ୍କୃତିକୁ କୁହନ୍ତି ଏଇଟା କେବଳ ମଣିଷଙ୍କ ପାଖରେ ହିଁ ଅଛି, ଅନ୍ୟ କୌଣସି ମଣିଷତ୍ୱର ପ୍ରାଣୀଙ୍କ ପାଖରେ ସଂସ୍କୃତି ନାହିଁ। ତା'ର ମାନେ ହେଲା ମଣିଷ ଆଉ ପଶୁ ଏ ଦୁଇଟାକୁ ଭାଗ କରିବା ପାଇଁ ସଂସ୍କୃତି ହେଉଛି ଗୋଟେ ପ୍ୟାରାମିଟର, ଗୋଟେ ଇଣ୍ଡିକେଟର। ମଣିଷର ସଂସ୍କୃତି ଅଛି, ଅନ୍ୟମାନଙ୍କର ସଂସ୍କୃତି ନାହିଁ। ସଂସ୍କୃତି ମଣିଷ ଭିତରେ କେମିତି ଥାଏ ଏଇଟା ଜେନେଟିକ୍ ରିଜନ୍ରୁ ଯେଉଁ ବଂଶାନୁକ୍ରମିକ ଭାବରେ ସଂସ୍କୃତିଟା ଆସେନି, ସଂସ୍କୃତିରେ ଶିକ୍ଷା କରିବା ପାଇଁ ହୁଏ। ପିଲାଟିଏ ପରିବାର ଭିତରେ ବଢ଼ିଲା, ସମାଜ ଭିତରେ ବଢ଼ିଲା, ପରିବାରର କଥା ଶିଖିଲା, ସମାଜରୁ କଥା ଶିଖିଲା, ନିଜକୁ ପରିମାର୍ଜିତ କଲା, ସେଇଟା ହେଲା ସଂସ୍କୃତି ତା ପାଇଁ। ତେଣୁ ଏହା ଶିକ୍ଷା ହେଉଛି ସଂସ୍କୃତିର ଏକ ବିଶିଷ୍ଟ ଅଙ୍ଗ। ସଂସ୍କୃତିକୁ ବିଭିନ୍ନ ଲୋକଙ୍କ ଭିତରେ ବାଣ୍ଟି ବି ହୁଏ, ସମାଜ ଭିତରେ ବାଣ୍ଟି ହୁଏ, ଦେଶ ଭିତରେ ବାଣ୍ଟି ହୁଏ, ଆନ୍ତର୍ଜାତିକ ସ୍ତରରେ ବି ସଂସ୍କୃତିକୁ ବାଣ୍ଟି ହୁଏ। ଆଜିକାଲି ଯେଉଁ ଜଗତୀକରଣର ଯୁଗ, ଏଇଠି ସଂସ୍କୃତିର ବଣ୍ଟା ବଣ୍ଟି ଚାଲିଛି। ଆଉ ଲୋକ କହୁଛନ୍ତି କିଛି ଦିନ ପରେ ପୁରା ବିଶ୍ୱ ଗୋଟେ ଗାଁ ହୋଇଯିବ, ଦି ଗ୍ଲୋବାଲ୍ ଭିଲେଜ୍, ତା'ର କନସେପ୍ଟ ବି ଲୋକ କହିବା ଆରମ୍ଭ କଲେଣି। ସଂସ୍କୃତିର ସ୍ୱୀକୃତ ବ୍ୟବହାରରେ ପ୍ରତିଫଳିତ, ସଂସ୍କୃତି କେଉଁଠି ଆମେ ଦେଖିବା, ଯେଉଁଠି ବ୍ୟବହାରଟା ସ୍ୱୀକୃତିପ୍ରାପ୍ତ ସେଇଠି ଆମେ ସଂସ୍କୃତିକୁ ଦେଖିବା। ସାଧାରଣତଃ ସମାଜର ଅଧିକାଂଶ ଲୋକ ଗୋଟେ ପ୍ରକାର ପରମ୍ପରାରେ ଆବଦ୍ଧ ହୋଇକି ରହିଥାନ୍ତି, ସେଇଟା ସଂସ୍କୃତି ମାଧ୍ୟମରେ ପ୍ରତିଫଳିତ ହୁଏ ଆଉ ସଂସ୍କୃତି ବ୍ୟବହାରରେ ପ୍ରତିଫଳିତ ହୁଏ। ଗୋଟିଏ କଥା ନୃତତ୍ୱବିତ୍ମାନେ କହନ୍ତି ଯେ ସଂସ୍କୃତିରେ ଉଚ୍ଚ ନୀଚ ବିଚାର ନାହିଁ, ସେ ବିଷୟରେ ବହୁତ କଥା ଆଲୋଚନା ହୋଇଛି। ଅନେକ ଲୋକ ଭାବନ୍ତି ଯେ ଗୋଟେ ଉଚ୍ଚ ସଂସ୍କୃତି ଗୋଟେ ନୀଚ ସଂସ୍କୃତି, ଗୋଟେ ଉଚ୍ଚ ପରମ୍ପରା ଗୋଟେ ନୀଚ ପରମ୍ପରା, କିନ୍ତୁ ନୃତତ୍ୱବିତ୍ମାନେ କହନ୍ତି ଯେ ସଂସ୍କୃତିରେ ଉଚ୍ଚ ନୀଚର ଭେଦଭାବ ନାହିଁ। ମୋ ପାଇଁ ମୋର ସଂସ୍କୃତି ବଡ଼, ଅନ୍ୟମାନଙ୍କ ପାଇଁ ଅନ୍ୟମାନଙ୍କ ସଂସ୍କୃତି ବଡ଼। ଏଇଟା ମୁଁ କାହିଁକି କହୁଛି, ଯେତେବେଳେ ମୁଁ ପରବର୍ତ୍ତୀ ଅଧ୍ୟାୟକୁ ଆସିବି, ଜନଜାତି କଥା ଆସିବି, ଏଇଟା ସାଧାରଣ ମନରେ ଗୋଟେ ଥାଏ ଯେ ଜନଜାତିମାନଙ୍କର ସଂସ୍କୃତି ଆମ ସଂସ୍କୃତି ଭଳି ଏତେ ଉନ୍ନତ ନୁହେଁ। ତେଣୁ ନୃତତ୍ୱବିତ୍ମାନେ ବାରମ୍ବାର ଏଇ କଥା ହିଁ କୁହନ୍ତି ଯେ ସଂସ୍କୃତିରେ ଉଚ୍ଚ ନୀଚର ଭେଦଭାବ ନାହିଁ, ବିଚାର ନାହିଁ। ସବୁଠୁ ମୁଖ୍ୟ କଥା ହେଲା ଯେ ସଂସ୍କୃତି ସବୁବେଳେ ଗତିଶୀଳ ଆଉ ପରିବର୍ତ୍ତନଶୀଳ। ବହୁତ ଲୋକ ଏଇ ବିଷୟରେ ବହୁତ କଥା ବାରମ୍ବାର ବି କହିଛନ୍ତି ଯେ ଆମେ ସବୁବେଳେ ଭାବୁ ଯେ ସଂସ୍କୃତିକୁ କେମିତି ଗୋଟେ ବାନ୍ଧି ରଖିବା, କେମିତି ଗୋଟେ ରେକର୍ଡ଼ିଂ କରିବା, କେମିତି ଗୋଟେ ଆର୍କାଇଭ୍ସରେ ସଂସ୍କୃତିକୁ ରଖିବା, କିନ୍ତୁ ସଂସ୍କୃତି ସବୁବେଳେ ଗତିଶୀଳ, ସଂସ୍କୃତି ବହି ଚାଲିଛି। ତେଣୁ ଗୋଟିଏ ଦିନର ସଂସ୍କୃତି ବା ଗୋଟିଏ ସମୟର ସଂସ୍କୃତିକୁ ବାନ୍ଧି ରଖିବା ହୁଏତ ସମ୍ଭବ ହୋଇପାରେ, କିନ୍ତୁ ସଂସ୍କୃତି ଏମିତିରେ ସଂସ୍କୃତିକୁ ବାନ୍ଧି ରଖିବା ଟିକିଏ କଷ୍ଟ ହୁଏ। ମୁଁ
କିଛି ଦିନ ତଳେ ପଢ଼ୁଥିଲି ଗୋପୀନାଥ ପରଜାଙ୍କର ପରଜା ପଢ଼ୁଥିଲି, ଆଉ ତାପରେ ପରେ ମୁଁ ପଢ଼ିଲି ଡକ୍ଟର ହୃଷିକେଶ ପଣ୍ଡାଙ୍କର ଗୋଟେ ସୁନାପୁଟ ଉପରେ, ସେ ଗୋଟେ ସୁନାପୁଟର ଲୋକେ ବୋଲିକରି ଗୋଟେ ବହି ଲେଖିଛନ୍ତି, ଆପଣ ଏଥିରୁ ଅଧିକାଂଶ ପଢ଼ିଥିବେ। ସେଇଟା ଜନଜାତିମାନଙ୍କର ଯେଉଁ ଗତିଶୀଳତା, ସିଏ ଯାହା ଲେଖିଥିଲେ ଗୋପୀନାଥ ମହାନ୍ତି ଆମର ଦେଶ ସ୍ୱାଧୀନ ହେଲା ବେଳକୁ, ଆଉ ବର୍ତ୍ତମାନ 2010 ମସିହାରେ 2005 ମସିହାରେ 2010 ମସିହାରେ ୟା ଭିତରେ ବହୁତ କିଛି ପରିବର୍ତ୍ତନ ହୋଇଛି। ତେଣୁ ସଂସ୍କୃତିର ଗତିଶୀଳତା ଏଇଥିରୁ ଜଣାପଡ଼ୁଛି। ଏଇ ଯେଉଁ ଦୁଇଟା ନଭେଲ ଯଦି ଯେଉଁମାନେ ପଢ଼ିଥିବେ ସେମାନେ ନିଶ୍ଚୟ ଜାଣିଥିବେ। ସାଧାରଣ ଭାବରେ ମୁଁ କହିବି ଯାହା ବାରମ୍ବାର ମୁଁ ସେ କଥା କହି ଆସୁଛି, ଯାହା ଏଇ ସଂସ୍କୃତି ନିଜକୁ ମାର୍ଜିତ କରେ, ଗୋଟେ ବ୍ୟକ୍ତିକୁ ମାର୍ଜିତ କରେ, ଗୋଟେ ସମାଜକୁ ମାର୍ଜିତ କରେ। ତେଣୁ ସଂସ୍କୃତି ସାମୂହିକ ବ୍ୟକ୍ତିତ୍ୱରେ ପ୍ରତିଫଳିତ ହୁଏ। ତେଣୁ ଯଦି ଆମେ ସଂସ୍କୃତି କଥା ବିଚାର କରିବା, ତାହେଲେ ଏକ ସାମୂହିକ ବ୍ୟକ୍ତିତ୍ୱ କଥା ବି ବିଚାର କରିବା ପାଇଁ ପଡ଼ିବ। ବ୍ୟକ୍ତିତ୍ୱକୁ ମୁଁ ଏଇଭଳିଆ ଟ୍ରାନ୍ସଲେଟ୍ କରିବି ଯେ ଆଇଡେଣ୍ଟିଟି, ଇଟ୍ସ ଏ କଲେକ୍ଟିଭ୍ ଆଇଡେଣ୍ଟିଟି ଅଫ୍ ଏ ଗ୍ରୁପ୍। ଅନେକ ସମୟରେ କଳାକାରମାନେ କହନ୍ତି ଯେ ଆମର ଯେଉଁ କଳାଟା, ଆମେ କଳାର ପୂଜାରୀ, ଆଉ ସେଇଟା ହିଁ ଆମର ସଂସ୍କୃତି। ଉଚ୍ଚକୋଟୀର କଳାକୁ ବି ସଂସ୍କୃତି କୁହାଯାଇପାରେ। ପ୍ରକୃତି ଆଉ ପ୍ରବୃତ୍ତି ଏ ଦୁଇଟା ଜିନିଷ ଅପୋଜିଟ୍। ସଂସ୍କୃତିରେ ପ୍ରବୃତ୍ତି ଯେଉଁଟା ସେଇଟା ହେଉଛି କଲଚରର ବା ସଂସ୍କୃତିର ଅପୋଜିଟ୍। ଆମେ ସାଧାରଣତଃ ଭାବୁ ଯେ ଜୀବନ ଜୀବିକାଟା ହେଉଛି ହିଁ ସଂସ୍କୃତି, ଜୀବନକୁ କେମିତି ଆମେ ନିର୍ବାହ କରିବା, ସେଇଥିପାଇଁ କ'ଣ ଆମର ପନ୍ଥା, ସେଇଟା ହେଉଛି ସଂସ୍କୃତି। ତେଣୁ ଏଇ ଯେଉଁ ଜୀବନ ନିର୍ବାହ ବା ଲାଇଭଲିହୁଡ଼, ଏଇଟା ହିଁ ସଂସ୍କୃତିର ଗୋଟେ ପ୍ରକାର ପରିଚାୟକ। ତାପରେ ପାରମ୍ପରିକ ଧାରଣା ଆଉ ମୂଲ୍ୟବୋଧ, ଏଇଟାକୁ ବି କିଛି ଲୋକ ଭାବନ୍ତି ଇଏ ହିଁ ସଂସ୍କୃତି। ଧାର୍ମିକ ଯେଉଁମାନେ ଧର୍ମ କଥା ବିଚାର କରନ୍ତି ସେମାନେ ଭାବନ୍ତି ଏକ ସମିଷ୍ଟିଗତ ଧର୍ମ ଚେତନା ହେଉଛି ସଂସ୍କୃତି। ତେଣୁ ବିଭିନ୍ନ ପ୍ରକାର ଭାବରେ ସଂସ୍କୃତିକୁ ବ୍ୟାଖ୍ୟା କରାଯାଇଛି। ଆମେ ନୃତତ୍ୱବିତ୍ମାନେ ସାଧାରଣତଃ ଏହା ଭାବୁ ଯେ ସଂସ୍କୃତି, କଲଚର ଇଜ୍ ଡାଇନାମିକ୍, ଯେଉଁଠି ଗତିଶୀଳତା ଆପଣ ଲକ୍ଷ୍ୟ କରିବେ ସେଇଟା ହେଉଛି ସଂସ୍କୃତି। ସଂସ୍କୃତି କେବେ କେଉଁଠି ଅଟକି ଯାଏନି ବା ତାକୁ ଅଟକାଇବାର ପ୍ରୟାସ କେବେ କରିବା ଉଚିତ ନୁହେଁ। ସଂସ୍କୃତି ତା'ର ନିଜ ରାସ୍ତାରେ ବହିଯିବା ଦରକାର, ପାଣି ଭଳିଆ ସେ ବହିଯିବା ଦରକାର। ସେଇଟା ହେଉଛି ଗତିଶୀଳତା ଆଉ ପରିବର୍ତ୍ତନଶୀଳତା ସଂସ୍କୃତିର। ବର୍ତ୍ତମାନ ମୁଁ ଆସିବି ଜନମାନସରେ, ଆମର ଲୋକ କ'ଣ ଭାବୁଛନ୍ତି ଜନଜାତି କଥା। ଆମର ସଚିବ ମହାଶୟ କହିଲେ ଓଡ଼ିଶାରେ 62ଟି ଆଦିବାସୀ ଗୋଷ୍ଠୀ ଅଛନ୍ତି, ତାଙ୍କର ସଂଖ୍ୟା ଓଡ଼ିଶାର ଯେଉଁ ପପୁଲେସନ୍ର ଆବାଉଟ 22-23% ପପୁଲେସନ୍ ହେଉଛନ୍ତି ଆଦିବାସୀ। ତାଙ୍କର ସଂସ୍କୃତି ବିଷୟରେ ମୁଁ ଯଦି ପଚାରିବି, ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ କ୍ଲାସରୁମ୍ରେ ବି ପଚାରେ, ଅନ୍ୟ ଯେଉଁମାନେ ବାହାର ଜାଗାରେ ବି ସେମାନଙ୍କୁ ପଚାରେ ଯେ ବାବା ତୁମର ଧାରଣା କ'ଣ ଆଦିବାସୀମାନଙ୍କ ବିଷୟରେ ବା ଜନଜାତିମାନଙ୍କ ବିଷୟରେ, ବଡ଼ ଇଣ୍ଟରେଷ୍ଟିଂ ଉତ୍ତର ମୁଁ ସେମାନଙ୍କଠୁ ପାଏ। ସମସ୍ତେ କହନ୍ତି ଯେ ବଣରେ ରହିଥିବା ଲୋକମାନେ, ବଣ ମଣିଷମାନେ ଆଦିବାସୀ, କିନ୍ତୁ ସେମାନେ ଜନଜାତି। ସେଇଠି ମୁଁ ତାଙ୍କୁ ପ୍ରଶ୍ନ ପଚାରେ କି ସବୁ ଜନଜାତି କ'ଣ ବଣରେ ଥାଆନ୍ତି? ତାପରେ ସେ ଭାବିଲା ପରେ କହନ୍ତି ନାହିଁ, ଅଧିକାଂଶ ଥାଆନ୍ତି। ତାପରେ ଏମିତି ହେଇକରି ଆସ୍ତେ ଆସ୍ତେ ତାଙ୍କର ନମ୍ବର କମି କମି ଆସେ। ତେବେ ଯାହା ହଉ, ସମସ୍ତେ କହନ୍ତି ଯେ ସେମାନେ ବଣରେ ଥିବା ଲୋକ, ଆମଠୁ ତାଙ୍କର ସଭ୍ୟତା ସଂସ୍କୃତି ବହୁତ ନିମ୍ନସ୍ତରର, ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ, ଆଉ ସେମାନେ ଆମ ସହିତ ସମକକ୍ଷ ନୁହନ୍ତି। ଏଇଭଳିଆ ବିଭିନ୍ନ ଭାବରେ ସେମାନେ କହନ୍ତି, ତାଙ୍କର ସଂସ୍କୃତିକୁ ଟିକିଏ ନିଚା ଦେଖେଇକରି ବାରମ୍ବାର ସେ କଥା କହନ୍ତି। ଅନ୍ତତଃ ପକ୍ଷେ ଏତିକି କଥା ସେମାନେ କହନ୍ତି ଯେ ଆମ ସଂସ୍କୃତି ଠାରୁ ତାଙ୍କ ସଂସ୍କୃତି ଭିନ୍ନ। ଆଣ୍ଡ କିଭଳି ଭାବରେ ଭିନ୍ନ ନା, ଏଇଟା ନିଚ ଆମ ଅପେକ୍ଷା। ତା'ର କାରଣ ହେଲା ଯେ ଜନଜାତିମାନେ, ଆମର ଯେଉଁ ବର୍ଣ୍ଣ ପ୍ରଥା ରହିଛି ଭାରତରେ, ସେ ବର୍ଣ୍ଣ ପ୍ରଥାରୁ ବାହାରେ। ଆମର ଯେଉଁ 4ଟି ବର୍ଣ୍ଣ ରହିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେହେତୁ ଜନଜାତିମାନେ ଏଇ ବର୍ଣ୍ଣ ପ୍ରଥାରୁ ବାହାରେ ଅଛନ୍ତି, ତ ସେଇଥିପାଇଁ ସେମାନେ ନିଚ। ଏଇଟା ଗୋଟେ ସାଧାରଣ ଏକ୍ସପ୍ଲାନେସନ୍ ବହୁତ ଲୋକ ଦିଅନ୍ତି। ଯେଉଁମାନେ ଇତିହାସ ପଢ଼ିଛନ୍ତି ସେମାନେ କହନ୍ତି ଯେ ଯେତେବେଳେ ଆର୍ଯ୍ୟମାନେ ଆସିଲେ କୁଆଡ଼ୁ, ସିଆଡ଼ୁ ମିଡ଼ିଲ ଇଷ୍ଟରୁ ଆଡ଼ୁ ଆସିଲେ, ସେତେବେଳେ ଏମାନେ ଯେଉଁ ଆମର ଏଠିକାର ଲୋକ ଯେଉଁମାନେ ଜନଜାତିମାନେ ଥିଲେ, ତାଙ୍କୁ ସେମାନେ ବାହାର କରିଦେଲେ, ତାଙ୍କୁ ଦକ୍ଷିଣକୁ ତଡ଼ିଦେଲେ, ତାଙ୍କୁ ପାହାଡ଼କୁ ତଡ଼ିଦେଲେ, ଆଉ ତେଣୁ ସେଇଠି ଆମର ଜନଜାତୀୟ ସମ୍ପ୍ରଦାୟ ବସବାସ କରୁଛନ୍ତି। ସେ ତା ଉପରେ ବର୍ତ୍ତମାନ ଆପଣମାନେ ଅଧିକାଂଶ ଜାଣିଥିବେ ଯେ ବହୁତ ପ୍ରକାର କଣ୍ଟ୍ରୋଭର୍ସି ଅଛି। ବର୍ତ୍ତମାନ ଯେଉଁ ଲେଟେଷ୍ଟ ଥିଓରି, ଯେଉଁଟାକି ଆମର ଯେଉଁ DNA ଏନାଲିସିସ୍, ସେ କହୁଛି ଯେ ଏଇ ସାଉଥ୍ ଏସିଆରୁ ହିଁ, ଆଫ୍ରିକାରୁ ଯେଉଁ ଗ୍ରୁପ୍ ଆସିଲେ, ଗୋଟେ M17 ହ୍ୟାପ୍ଲୋ ଗ୍ରୁପ୍, ଯେଉଁମାନେ ବାୟୋକେମିଷ୍ଟ, ବାୟୋଟେକ୍ନୋଲୋଜିଷ୍ଟ ସେମାନେ ଜାଣିଥିବେ, ଜେନେଟିସିଷ୍ଟ ସେମାନେ ଜାଣିଥିବେ, M17 ବୋଲିକରି ଗୋଟେ ଗ୍ରୁପ୍,
ସିଏ ଆସିଲେ ହ୍ୟାପ୍ଲୋଗ୍ରୁପ୍ ସାଉଥ୍ ଏସିଆ, ସାଉଥ୍ ଏସିଆରୁ ଅନ୍ୟ ଆଡ଼କୁ ସେମାନେ ଗଲେ। ଏଇଭଳିଆ ବର୍ତ୍ତମାନ ମତ ଲୋକ ଦେଲେଣି। ତେଣୁ ଆର୍ଯ୍ୟ ଅନାର୍ଯ୍ୟ ଏଇ ଯେଉଁ ଫରକ, ଆଜିକାଲି ଆକୁ ଟିକିଏ ଭଲକରି ଆମେ ସିରିୟସ୍ଲି ଭାବିବା ଦରକାର। ଆଉ କେତେକ କହନ୍ତି, ପଚାରିଛି ଯେ ଜନଜାତିମାନଙ୍କୁ ତୁମେ କେମିତି ଭାବରେ ବୁଝ, ସେ କହନ୍ତି ସେମାନଙ୍କର ସାମରିକ ଶକ୍ତି ବହୁତ କମ୍, ଆଉ ସେଇଥିପାଇଁ ଯେତେବେଳେ ବାହାରୁ ଲୋକ ସବୁ ଆସିଲେ ସେତେବେଳେ ତାଙ୍କ ପାଖରେ ସାମରିକ ଶକ୍ତି ବହୁତ ଥିଲା, ସେମାନେ ଘୋଡ଼ାରେ ଆସୁଥିଲେ, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିଲା, ସେଇଥିପାଇଁ ସେମାନେ ଏମାନଙ୍କୁ ସବୁ ବିତାଡ଼ିତ କରିଦେଲେ। ଯେଉଁ ଇଣ୍ଡୋ ଗ୍ୟାଞ୍ଜେଟିକ୍ ବେସିନ୍ ଆମେ ଯେଉଁଟା କହୁଛୁ, ଗଙ୍ଗା ଯମୁନା ଉପତ୍ୟକା, ସେଇଠି ଯେଉଁମାନେ ଥିଲେ ସେମାନଙ୍କୁ ସବୁ ବାହାର କରି ଦିଆଗଲା। ବହୁତ ଜାଗାରେ ଗୋଟେ ଶବ୍ଦ ଆସେ, ମୁଁ ଦେଖିଛି ବେଦର ଶେଷ ଅବସ୍ଥା ଯେଉଁ ସମୟରେ ଶତପଥ ବ୍ରାହ୍ମଣରେ ଲେଖା ଅଛି, ମ୍ଲେଚ୍ଛ ବୋଲିକରି ଗୋଟେ ଶବ୍ଦ ଆସିଛି, ଆଉ ତାକୁ ଅନ୍ୟ ଜାଗାରେ ବି ତାକୁ ବି ଉଦ୍ଧାର କରାଯାଇଛି, ଆଉ ସେଇଥିରେ ତା'ର ଅର୍ଥ ଦିଆଯାଇଛି ଯେ ଯେଉଁମାନେ ମାଂସାହାରୀ ସେମାନଙ୍କୁ ମ୍ଲେଚ୍ଛ ପରିସରଭୁକ୍ତ କରାଯାଏ, ସେମାନେ ଅପରିଷ୍କାର। ଆଣ୍ଡ ଜନଜାତି ସମ୍ପ୍ରଦାୟଙ୍କୁ ମ୍ଲେଚ୍ଛ ବୋଲିକରି ଅନେକ ଜାଗାରେ ବି କୁହାଯାଇଛି, ତା'ର କାରଣ ହେଲା ସେମାନେ ମାଂସାହାରୀ। ଆଉ ଗୋଟେ ରେଫରେନ୍ସ ମିଳେ ଭାଗବତ ପୁରାଣରୁ, ଭାଗବତ ପୁରାଣରୁ କୁହାଯାଇଛି ଯେ ସେମାନେ ତ ଖାଲି ମାଂସ ଖାଆନ୍ତି ତା ନୁହେଁ, କିନ୍ତୁ ସେମାନେ ଯେଉଁ ଆର୍ଯ୍ୟ ସଂସ୍କୃତି ଅଛି, ଆର୍ଯ୍ୟର ଯେଉଁ ପୁରୁଷାର୍ଥ ଅଛି, ତା ଭିତରେ ସେମାନେ ସାମିଲ ହୋଇପାରନ୍ତିନି ତ ବା ହୁଅନ୍ତି ନାହିଁ, ତ ସେଇଥିପାଇଁ ଜନଜାତିମାନେ ଆର୍ଯ୍ୟମାନଙ୍କଠୁ ନୀଚ ସ୍ତରରେ ଥାଆନ୍ତି। ସେମାନଙ୍କର ସଂସ୍କୃତିକୁ ନୀଚ ଭାବିବା ବା ସେମାନଙ୍କୁ ଜନଜାତିମାନଙ୍କୁ କହିବା ଯେ ସେମାନେ ଆର୍ଯ୍ୟ ସଂସ୍କୃତିରୁ ବାହାରେ ବା ଭାରତୀୟ ସଂସ୍କୃତିରୁ ବାହାରେ ବା ଓଡ଼ିଶା ସଂସ୍କୃତିରୁ ବାହାରେ, ମୁଁ ଭାବେ ଏଇଟା ଗୋଟେ ଭୁଲ ଧାରଣା। ଆସନ୍ତା 10-15 ମିନିଟ୍ ମୁଁ ୟା ଉପରେ ହିଁ 2-4 କଥା ଚର୍ଚ୍ଚା କରିବି। ପ୍ରଥମ କଥା ହେଲା, ମୁଁ ଦେଖିବି ଯେ ଆମର ଯେତେବେଳେ ବ୍ରିଟିଶମାନେ ଭାରତକୁ ଆସିଲେ ଆଉ ସେମାନେ ଯେତେବେଳେ ଲେଖିବା ଆରମ୍ଭ କଲେ ଭାରତୀୟ ଜାତି ଆଉ ଜନଜାତିମାନଙ୍କ ଉପରେ, ସେଇଠି ଗୋଟେ ସେମାନେ ଆମର ମୁଣ୍ଡରେ ପୁରେଇବା ପାଇଁ ଚେଷ୍ଟା କଲେ ଯେ ଭାରତର ଯେଉଁ ପପୁଲେସନ୍ ଲୋକ, ସେମାନେ ସବୁ ବିଭିନ୍ନ ଭାବରେ ବିଭକ୍ତ ହୋଇଛନ୍ତି। ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ସେନ୍ସସ୍ ଡେଟାକୁ। 1899 ମସିହାରେ 1891 ଯେତେବେଳେ ସେନ୍ସସ୍ ହୋଇଥିଲା, ସେହି ସମୟରେ ଆଦିବାସୀ ବା ଜନଜାତିମାନଙ୍କୁ ଫରେଷ୍ଟ ଟ୍ରାଇବ୍ ବୋଲିକରି କୁହାଯାଉଥିଲା। ସେମାନଙ୍କୁ କୁହାଯାଉଥିଲା ଏମାନେ ହିନ୍ଦୁ ନୁହନ୍ତି, ଯୋଡ଼ିଏ ପ୍ରକାର ତାଙ୍କୁ ବିଭକ୍ତ କରାଯାଉଥିଲା, ଗୋଟେ ହିନ୍ଦୁ ଆଉ ଗୋଟେ ହେଲା ଫରେଷ୍ଟ ଟ୍ରାଇବ୍। 1891 ମସିହାରେ ଯେଉଁ ସେନ୍ସସ୍ ହୋଇଥିଲା, ଜନଜାତିମାନଙ୍କୁ ଫରେଷ୍ଟ ଟ୍ରାଇବ୍ କୁହାଯାଉଥିଲା। ଦେଖନ୍ତୁ ଏଠି ଆସ୍ତେ ଆସ୍ତେ କେମିତିକା ସେମାନଙ୍କୁ ଅଲଗା, ଭାରତୀୟମାନଙ୍କ ଠାରୁ ଅଲଗା କରିବା ପାଇଁ ଗୋଟେ ପ୍ରଚେଷ୍ଟା ହୋଇଛି, ଆଉ ଏଇଟା ମୁଁ ଭାବେ ଜାଣିଶୁଣିକରି ଏଭଳିଆ ପ୍ରଚେଷ୍ଟା ହୋଇଛି, ଆଉ ସେ ତା'ର ଫଳ ହେଲା ବର୍ତ୍ତମାନ ବି ଆମେ ଭାବୁଛୁ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ଭାବୁଛୁ ଯେ ଜନଜାତିମାନେ ଆମଠୁ ଅଲଗା, ଆମ ସଂସ୍କୃତିଠୁ ଅଲଗା। 1901 ମସିହାରେ ପୁଣି ସେନ୍ସସ୍ ହେଲା, 1901 ମସିହାରେ ତାଙ୍କୁ ଦିଆଗଲା ଆନିମିଷ୍ଟ, ଆନିମିଷ୍ଟ ମାନେ ଯେଉଁମାନେ କି ସ୍ପିରିଟ୍ ଉପରେ, ସ୍ପିରିଟ୍ରେ ବିଶ୍ୱାସ କରନ୍ତି। 1911 ମସିହାରେ ଯେଉଁ ହେଲା ସେନ୍ସସ୍, ସେଥିରେ ତାଙ୍କୁ କୁହାଗଲା ଟ୍ରାଇବାଲ୍ ଏନିମିଷ୍ଟ। 1921 ମସିହାରେ ଯେଉଁ ସେନ୍ସସ୍ ହେଲା, ତାଙ୍କୁ କୁହାଗଲା ହିଲ୍ ଆଣ୍ଡ ଫରେଷ୍ଟ ଟ୍ରାଇବ୍ସ, ଯେଉଁଠିକି ସେମାନଙ୍କୁ ଗୋଟେ ଅଲଗା ପରିଭାଷା ଦିଆଗଲା। 1941 ମସିହାରେ ଖାଲି ଟ୍ରାଇବ୍ ବୋଲିକରି ତାଙ୍କର ଲେଖାଗଲା, ସେ ଅନୁସାରେ ସେନ୍ସସ୍ ତିଆରି ହେଲା। ଯେତେବେଳେ ସ୍ୱାଧୀନ ହୋଇଗଲା ଭାରତ, ସମ୍ବିଧାନ ଆମର ତିଆରି ହେଲା, ଆପଣମାନଙ୍କ ଭିତରୁ ଅଧିକାଂଶ ଜାଣିଥିବେ ଯେ ଟ୍ରାଇବ୍ ଯେଉଁ ଅଛି, ଯେଉଁଟା ଆଦିବାସୀ ବା ଜନଜାତି, ତା'ର କୌଣସି ଜାଗାରେ ଡେଫିନେସନ୍ ନାହିଁ। ସେଠି କୁହାଗଲା ଯେ 366 ଆର୍ଟିକଲ ନମ୍ବର 366 ଅଫ୍ ଦି ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍ କହିଲା, ଆଇ ଏମ୍ କୋଟିଂ, ଶେଡ୍ୟୁଲ୍ ଟ୍ରାଇବ୍ସ ଆର୍ ସଚ୍ ଟ୍ରାଇବ୍ସ ଅର୍ ଟ୍ରାଇବାଲ କମ୍ୟୁନିଟିଜ୍ ଅର୍ ପାର୍ଟ୍ସ ଅଫ୍ ଅର୍ ଗ୍ରୁପ୍ସ ୱିଦିନ୍ ସଚ୍ ଟ୍ରାଇବ୍ସ ଅର୍ ଟ୍ରାଇବାଲ କମ୍ୟୁନିଟିଜ୍ ଆଜ୍ ଆର୍ ଡିମ୍ଡ ଅଣ୍ଡର ଆର୍ଟିକଲ 342 ଟୁ ବି ଏଷ୍ଟିସ୍ ଫର୍ ଦି ପର୍ପସେସ୍ ଅଫ୍ ଦି କନ୍ଷ୍ଟିଟ୍ୟୁସନ୍। ଆର୍ଟିକଲ 342 କ'ଣ ନା, ପ୍ରେସିଡେଣ୍ଟ କହିବେ ଇନ୍ କନ୍ସଲ୍ଟେସନ୍ ୱିଥ୍ ଦି ଗଭର୍ଣ୍ଣମେଣ୍ଟ ଯେ କିଏ ଏସ୍ଟି ହେବ। ତା ମାନେ ଆଦିବାସୀମାନଙ୍କର ବର୍ତ୍ତମାନ ଗୋଟେ ଡେଫିନେସନ୍ ଇଣ୍ଡିଆରେ ନାହିଁ, ସିଏ କିଏ। ସେଇଥିପାଇଁ ସେଇଟା ହେଉଛି କନ୍ଫ୍ୟୁଜନ୍, ଯାହାଫଳରେ କି ଯିଏ ଯେମିତି ଭାବିଲା ଜନଜାତିକୁ ସେଇଭଳିଆ ତାକୁ କ୍ୟାରେକ୍ଟରାଇଜ୍ କଲା। ଆମର ସମ୍ବିଧାନରେ ଏଇଟା ହେଉଛି ଗୋଟେ ବେସିକ୍ ତ୍ରୁଟି, ଆଉ ବର୍ତ୍ତମାନ ସୁଦ୍ଧା ତା'ର ସମାଧାନ ହୋଇପାରେ ନାହିଁ। ମୁଁ ଆପଣଙ୍କୁ ନେବି ଇତିହାସକୁ ଟିକିଏ ନାକୁ। ନିହାର ରଞ୍ଜନ ରାୟ ଜଣେ ବିଶିଷ୍ଟ ଐତିହାସିକ ଲେଖିଲେ ଯେ ବେଦରେ ଏମିତି କେଉଁଠି ଉଲ୍ଲେଖ ନାହିଁ ଯେ ଆଦିବାସୀ କି ଜନଜାତି କି ଟ୍ରାଇବ୍, ଏଭଳିଆ କୌଣସି ଉଲ୍ଲେଖ ବେଦରେ ନାହିଁ। ସେ କହିଲେ ବେଦରେ ଯେତେବେଳେ ପଲିଟିକାଲ ଅର୍ଗାନାଇଜେସନ୍ ବେଦିକ ଟାଇମ୍ରେ ଥିଲା, ସେହି ସମୟରେ 3 କନ୍ସେପ୍ଟକୁ ସିଏ ଆମର ଧ୍ୟାନ ଆକର୍ଷଣ କରିଛନ୍ତି।
ଗୋଟେ ହେଲା କହିଲେ ଗ୍ରାମ, ଗ୍ରାମ କହିଲେ କେତେଜଣ ପରିବାରକୁ ନେଇକରି ଗୋଟେ ଗ୍ରାମ ହୁଏ, ଆଉ ତା'ର ମୁଖ୍ୟ ହେଲା ଗ୍ରାମଣୀ। ତାଠୁ ଟିକିଏ ଉପର ସ୍ତରର ଯେଉଁ ପଲିଟି ଥିଲା ସେଇଟା ହେଲା ବିଷ, କେତେ ଗୁଡ଼ିଏ ଗ୍ରାମକୁ ନେଇକରି ଗୋଟେ ବିଷ ତିଆରି ହୁଏ, ସେଇଠି ବିଷପତି ରହନ୍ତି, ସାଧାରଣତଃ ସେ ବିଷପତି ମୁଖ୍ୟ, ସେ ଗାଁମାନଙ୍କର ମୁଖ୍ୟ, ତା ଛଡ଼ା ସେ ସେନାଧ୍ୟକ୍ଷ ବି। ତାଠୁ ଟିକିଏ ଉପର ସ୍ତର ରହିଲା ଜନ, କେତେ ଗୁଡ଼ିଏ ବିଷକୁ ନେଇକରି ଗୋଟିଏ ଜନ ତିଆରି ହୁଏ, ତା'ର ମୁଖ୍ୟକୁ ଗୋପ ବୋଲିକରି ସେ ସମୟରେ କୁହାଯାଉଥିଲା, ବେଦରେ ଉଲ୍ଲେଖ ଅଛି। ଆଉ ଗୁଡ଼ାଏ ଜନପଦକୁ ନେଇ ଗୁଡ଼ାଏ ଜନକୁ ନେଇକରି ଗୋଟେ ଜନପଦ ତିଆରି ହେଉଥିଲା, ଯେଉଁଥିରେ ଜଣେ ରଜା ରହୁଥିଲେ ତାଙ୍କୁ ରାଜନ ବୋଲିକରି କୁହାଯାଉଥିଲା। ତେଣୁ ନିହାରଞ୍ଜନ ରାୟଙ୍କର କହିବା କଥା ଯେ ଆଦିବାସୀ ବୋଲିକରି କୌଣସି ଶବ୍ଦ ଆମର ବୈଦିକ ଟେକ୍ସଟରେ, ବୈଦିକ ଟେକ୍ସଟରେ ଦେଖିବାକୁ ମିଳିବ ନାହିଁ। ସମସ୍ତେ ଜନ, ଜନ ମାନେ ଆମେ ତାକୁ କନଭର୍ଟ କରିବା, ଯେ ଯଦି ଟ୍ରାନ୍ସଲେଟ୍ କରିବା ସେ ହେଲା ଅଲ୍ ପିପଲ। ସେଇଠି କିଛି ଡିଷ୍ଟିଙ୍କସନ୍ ନାହିଁ, ଡିଫରେନ୍ସ ନାହିଁ, ଯେ ଜଣେ ଆଦିବାସୀ ତା'ର ସଂସ୍କୃତି ଅଲଗା, ତା'ର ସଂସ୍କୃତି ନିଚ, ଆମେମାନେ ଯେଉଁମାନେ କି ଆର୍ଯ୍ୟ ବା ଯେଉଁମାନେ କି ଆଦିବାସୀ ନୁହୁଁ, ଆମର ସଂସ୍କୃତି ଉଚ୍ଚତର ସଂସ୍କୃତି। ସେଇଠି ଆମର ଋଗ୍ବେଦରେ କେତେ ଗୁଡ଼ିଏ ନାଁ ବି ଦିଆଯାଇଛି, ଯେଉଁମାନଙ୍କୁ କୁହାଯାଉଥିଲା ଯେ ସେମାନେ ଏଇ ଯେଉଁ ସବୁ ଜନପଦ ଥିଲା ସେ ଜନପଦକୁ କେଉଁ କେଉଁ ମାନେ ବସତି କରୁ, ବସତି ଜନପଦରେ କେଉଁ କେଉଁ ମାନେ ରହୁଥିଲେ ତା ଭିତରେ କେତେ ଗୁଡ଼ିଏ ନାଁ ମୁଁ ଉଲ୍ଲେଖ କରିବି। ଭରତ, ମତ୍ସ୍ୟ, କ୍ରିଭି, ପୁରୁ, ଯଦୁ, ଦ୍ରୈହୁ, ଏଇଭଳିଆ କେତେ ଗୁଡ଼ିଏ ଜନପଦ ଥିଲା। କେତେ ଗୁଡ଼ିଏ ଜାତି ଥିଲା, ସିଏ ହେଉଛି କିରାତ, ଜଙ୍ଗମ, ଶବର, ଦ୍ରାବିଡ଼, ଏଭଳିଆ ବହୁତ ଥିଲା। ସେମାନଙ୍କର ନିଜର ଜନପଦ ଥିଲା, ସେମାନେ ନିଜେ ରାଜୁତି କରୁଥିଲେ, ତେଣୁ ଯେଉଁ ସେହି ସମୟରେ ରାଜ୍ୟ ଥିଲା ସେ ରାଜ୍ୟରେ ଯଦି ଆମେ ଏମାନଙ୍କୁ ଆଦିବାସୀ କହିବା ସେମାନେ ହିଁ ରଜା ଥିଲେ, ସେଇଟା ହିଁ ତାଙ୍କର ଦେଶ ଥିଲା। ତେଣୁ ଆମେ ଦେଖିବା ଯଦି ବୈଦିକ ସଂସ୍କୃତି ସେଇଠି ଏଇଭଳିଆ ବିଶେଷ କିଛି ଡିଫରେନ୍ସ ଦେଖିବା ପାଇଁ ମିଳେନି, ଆଉ ଜନଜାତିମାନଙ୍କର ରେଫରେନ୍ସ ସେଇଠି ଏତେ ମିଳେନି। କଥା ହେଲା ଏଇଠି ଯେ ମୁଁ ଯଦି ଆସିବି ଓଡ଼ିଶାକୁ, ଓଡ଼ିଶାରେ ଭଳିଆ ମଧ୍ୟ ଏଇଭଳିଆ କେତେ ଗୁଡ଼େ ଥିଲା। ହରମାନ କୁଲକେ ବହୁତ କାମ କରିଛନ୍ତି ଆମର ମେଡ଼ିଭାଲ ଓଡ଼ିଶାରେ, ଆଉ ଆମର ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲା ସେଥିରେ ବି କାମ କରିଛନ୍ତି। ତା ଛଡ଼ା ଆହୁରି ଅନେକ ଲୋକ ଓଡ଼ିଶା ଉପରେ କାମ କରିଛନ୍ତି। ସେଠି ଗୋଟେ ଦୁଇଟା ମୁଁ ଉଦାହରଣ ଦେବି। ଜଣେ ନିର୍ମଳ କୁମାର ବୋଷ ବୋଲିକରି ଜଣେ ପ୍ରଖ୍ୟାତ ନୃତତ୍ୱବିତ୍ ଥିଲେ, ସେ ଥିଲେ ଆନ୍ଥ୍ରୋପୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ବି କିଛି ଦିନ ଥିଲେ। ସିଏ ଓଡ଼ିଶାରେ ଯେଉଁ ଜୁଆଙ୍ଗ ବୋଲିକରି ଗୋଟିଏ ଜନଜାତି ଅଛନ୍ତି, ଯେଉଁମାନେ କି ସାଧାରଣତଃ କେଉଁଝର ଜିଲ୍ଲାରେ ଥାଆନ୍ତି, ତାଙ୍କ ଉପରେ ସିଏ ବିଶେଷ ଗବେଷଣା କରିଥିଲେ। ସେ କହିଲେ ଯେ କେଉଁଝରରେ ଯେଉଁ ଜନଜାତି ଜୁଆଙ୍ଗ ଅଛନ୍ତି ତାଙ୍କ ଭିତରୁ କିଛି ପାଲ ଲହଡ଼ାକୁ ବି ପଳାଇ ଆସିଛନ୍ତି, ଆଉ ସେମାନଙ୍କ ଭିତରେ ସେ ଦେଖିଛନ୍ତି ଯେ ଯେଉଁମାନେ ପାଲ ଲହଡ଼ାକୁ ଖସି ଆସିଛନ୍ତି, ମାନେ ପାହାଡ଼ରୁ ତଳକୁ ଖସି ଆସିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ହିନ୍ଦୁମାନଙ୍କର ଯେଉଁ ତାଙ୍କର ପାଖାପାଖି ଯେଉଁ ହିନ୍ଦୁ ସମାଜ ଅଛି ସେମାନଙ୍କର ଧାର୍ମିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥାକୁ ଆପଣେଇ ନେଇଛନ୍ତି। ସେଇଭଳିଆ ସେମାନେ ତାଙ୍କର ଠାକୁର ପୂଜା କରୁଛନ୍ତି, ହିନ୍ଦୁମାନେ ଯେମିତି କରନ୍ତି ସେମାନେ ବି ସେମିତି କରନ୍ତି, ଆଉ ସେମାନେ ହିନ୍ଦୁ ଧର୍ମରେ ଯଦିଓ ନିଜକୁ ସେମାନେ ହିନ୍ଦୁ କହନ୍ତି ନାହିଁ କିନ୍ତୁ ସେମାନେ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ଯାହା ସବୁ ରହିଛି ତାକୁ ସେମାନେ ମାନି ଆସୁଛନ୍ତି ବହୁତ ଦିନରୁ। ତାଙ୍କର ଅକ୍ୟୁପେସନ୍, ଟ୍ରେଡିସନାଲ୍ ଅକ୍ୟୁପେସନ୍ ହେଲା ବାସ୍କେଟ୍ ମେକିଂ, କିନ୍ତୁ ତଥାପି ସେମାନେ ହିନ୍ଦୁ ଧର୍ମରେ ଯାହା ସବୁ ନୀତି ନିୟମ ରହିଛି ତାକୁ ସେମାନେ ପାଳି ଆସୁଛନ୍ତି। ତେଣୁ ତାଙ୍କୁ ସିଏ କହୁଛନ୍ତି ଯେ ହିନ୍ଦୁ ଧର୍ମର ଗୋଟେ ବଡ଼ ଆକର୍ଷଣ ଅଛି। ହିନ୍ଦୁ ଧର୍ମର ଆକର୍ଷଣ ହେଲା ଯେ ଯେଉଁମାନେ ତାଙ୍କୁ ଯେଉଁ ପାଖରେ ପାଖେ ଯେଉଁ ଜନଜାତି ଅଛନ୍ତି ସେମାନଙ୍କୁ ହିନ୍ଦୁ ଧର୍ମ ନିଜ ଆଡ଼କୁ ଟାଣି ନିଏ, ଆଉ ସେମାନଙ୍କୁ ଆଦିବାସୀ ବା ଜନଜାତି ବୋଲିକରି ତାଙ୍କୁ କହିବା ପାଇଁ ସେ ଦିଏନି ହିନ୍ଦୁ ଧର୍ମ, ଏଇଟା ଗୋଟେ ହିନ୍ଦୁ ଧର୍ମର ମହାତ୍ମ୍ୟ ବୋଲିକରି ଏନ୍ କେ ବୋଷ ମହାଶୟ କହିଛନ୍ତି। ମୁଁ ଦେଖିଛି ନିଜେ କୋରାପୁଟରେ ବଡ଼ ଗଦବା ବୋଲିକରି ଗୋଟେ ଜାତି ଅଛି, ଆପଣମାନେ ଜାଣିଥିବେ ବି ନିଶ୍ଚୟ। କେଉଁଝରର ଯେଉଁ ରାଜକୁଳି ଭୂଇଁଆ ଅଛନ୍ତି, ପାଇକ ଭୂଇଁଆ ଅଛନ୍ତି, ଖଣ୍ଡାୟତ ଭୂଇଁଆ ଅଛନ୍ତି, ପ୍ରଜା ଭୂଇଁଆ ଅଛନ୍ତି, ଏଭଳିଆ ବହୁତ ଗୁଡ଼ାଏ ଅଛନ୍ତି ଆଦିବାସୀ ଜନଜାତି ସମ୍ପ୍ରଦାୟ। ଭୂଇଁଆ ଯଦିଓ ଜେନେରିକାଲି ଶେଡ୍ୟୁଲ୍ ଟ୍ରାଇବ୍, କିନ୍ତୁ ଏସବୁ ଯେଉଁ ଗ୍ରୁପ୍ ଗୁଡ଼ାକ ଅଛନ୍ତି ସେମାନେ ଆଜିକାଲି ନିଜକୁ ଯେଉଁ ମେନ୍ ଷ୍ଟ୍ରିମ୍ ସାଙ୍ଗରେ ସାମିଲ କରିସାରିଲେଣି, ଚାଷବାସ କରୁଛନ୍ତି, ହିନୁ ଧର୍ମରେ ବିଶ୍ୱାସ କରୁଛନ୍ତି, ହିନ୍ଦୁ ଠାକୁର ଦେବଦେବୀଙ୍କୁ ପୂଜା କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଅଲଗା ବା ତାଙ୍କ ସଂସ୍କୃତି ସାଧାରଣତଃ ଯେଉଁ ତାଙ୍କର ଯେଉଁ ପାରିପାର୍ଶ୍ୱିକ ଯେଉଁ ଧର୍ମ ସଂସ୍କୃତି ଅଛି ତାଠୁ ଅଲଗା ବୋଲିକରି କହିବାଟା ଆମେ ଠିକ୍ ହେବ ନାହିଁ। ସେଇଭଳିଆ ଫୁଲବାଣୀ ଜିଲ୍ଲାରେ ବି ଅଛନ୍ତି ଓଡ଼ିଆ କନ୍ଧ ଅଛନ୍ତି, ଦେଶିଆ କନ୍ଧ ଅଛନ୍ତି, ଭାଷା ହୁଏତ ଅଲଗା ହେଇପାରେ କିନ୍ତୁ ତାଙ୍କର ଆପଣ ଯଦି ଦେଖିବେ ସଂସ୍କୃତି ବିଷୟରେ ଯଦି ଆପଣ ଟିକିଏ ଭଲକରି ଦେଖିବେ ତାହେଲେ ସେମାନେ ଯେଉଁ ପାଖାପାଖି ଯେଉଁମାନେ ହିନ୍ଦୁ ଅଛନ୍ତି ତାଙ୍କ ସହିତ ବି ସେମାନେ ମିଶିଗଲେଣି, ତାଙ୍କର
ଆଜିକାଲି ସେମାନେ ଚାଷବାସ କଲେଣି, ଆଉ ତାଙ୍କର ଧର୍ମ ହିନ୍ଦୁ ଧର୍ମ ସାଙ୍ଗରେ ପ୍ରାୟ ସେମାନେ ମିଶିଗଲେଣି। ଶୁଦ୍ଧ ଶବର ସିଏ ଗୋଟେ ଗଞ୍ଜାମରେ ଅଛନ୍ତି, ଗଜପତିରେ ଅଛନ୍ତି, ସେଇମାନଙ୍କର ବି ସେଇ ଅବସ୍ଥା। ସମ୍ବଲପୁରରେ ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛନ୍ତି ରାଜଗଣ୍ଡ ଆଉ ମିର୍ଦ୍ଧା। ଗୋଟେ ସମୟରେ ରାଜଗଣ୍ଡମାନଙ୍କର ନିଜର ରାଜ୍ୟ ବି ଥିଲା, ସେମାନେ ରଜା ଥିଲେ, ତେଣୁ କହିବାଟା ଠିକ୍ ହେବ ନାହିଁ ଯେ ସେମାନଙ୍କର ସଂସ୍କୃତି ଯେଉଁ ଓଡ଼ିଶାର ସଂସ୍କୃତିଠୁ ସମ୍ପୂର୍ଣ୍ଣ ଅଲଗା, ଆଉ ସେମାନେ ତାଙ୍କର ସଂସ୍କୃତି ନିଚ ସଂସ୍କୃତି, ଅନ୍ୟମାନଙ୍କର ଉଚ୍ଚ ସଂସ୍କୃତି। ଅନ୍ୟ ରାଜ୍ୟରୁ ବି ମୁଁ ବହୁତ ଉଦାହରଣ ଦେଇପାରେ, କିନ୍ତୁ ଆପଣଙ୍କର ବେଶୀ ସମୟ ନେବିନି। ତାମିଲନାଡ଼ୁରେ ଗୋଟେ କମ୍ୟୁନିଟି ଅଛନ୍ତି ମୁଦାଲିୟାର କମ୍ୟୁନିଟି, ଆପଣମାନେ ଜାଣିଥିବେ। ମଧ୍ୟପ୍ରଦେଶରେ କୁନ୍ବି ବୋଲିକରି ଗୋଟେ ଜାତି ଅଛନ୍ତି, ଆନ୍ଧ୍ରପ୍ରଦେଶର ରେଡ଼ି ଅଛନ୍ତି, କର୍ଣ୍ଣାଟକର ଓକାଲିଗା ଅଛନ୍ତି, ଏମାନେ ସମସ୍ତେ ଚାଷବାସ କରନ୍ତି। ଆଉ ସେମାନେ ଆସ୍ତେ ଆସ୍ତେ, ଯଦିଓ ସେମାନେ ଏକଦା ଏକ ସମୟରେ ଗୋଟେ ପ୍ରକାର ଜନଜାତି ଭାବରେ ତାଙ୍କୁ ଗଣାଯାଉଥିଲା, କିନ୍ତୁ ଆସ୍ତେ ଆସ୍ତେ ସମୟକ୍ରମେ ସେମାନେ ହିନ୍ଦୁ ସମାଜ ସହିତ ନିଜକୁ ସାମିଲ କରିସାରିଲେଣି, ଆଉ ସେମାନଙ୍କ ଭିତରୁ ଅନେକ ଜାତି ବି ହୋଇସାରିଲେଣି। ତେଣୁ ଏହିସବୁ ଜିନିଷ ଦେଖିଲେ ଜଣାପଡ଼େ ଯେ ଜନଜାତୀୟ ସଂସ୍କୃତି ସାଧାରଣ ଯେଉଁ ତାଙ୍କର ଯେଉଁ ସାମ୍ପ୍ରତିକ ଧର୍ମ ଆଉ ସମାଜ, ତାଠୁ ସେମାନେ ବିଶେଷ ଅଲଗା ନୁହନ୍ତି। କେବଳ ଏଇଟା ଆମର ଗୋଟେ ମାନସିକତା, ଆମେ ତାଙ୍କୁ ସବୁବେଳେ ଭାବୁ ଯେ ସେମାନେ ଆମଠୁ ନିଚ। କେତେଗୁଡ଼ିଏ ଉଦାହରଣ ମୁଁ ଦେବି, ସେଇଟା ହେଉଛି ଯେ ହିନ୍ଦୁ ସମାଜରେ ଗୋଟେ ବଡ଼ ଜିନିଷ ହେଉଛି ଯେଉଁଟାକୁ ଆମେ ଯଜମାନୀ ବୋଲିକରି କହୁ, ବା ଯେଉଁଠିକି ସର୍ଭିସ୍ କାଷ୍ଟ ସବୁ ଥାଆନ୍ତି, ଆମର ବାରିକ ଥାଆନ୍ତି, ଧୋବା ଥାଆନ୍ତି, ଆଉ ଯେଉଁଟା ହିନ୍ଦୁ ସମାଜରେ ଏଇଭଳି ଯେଉଁ ସର୍ଭିସ୍ କାଷ୍ଟ ସବୁ ଥାଆନ୍ତି। ଆମର ଯଦି ଆପଣ ଦେଖିବେ କ୍ଲାସିକାଲ ଟେଷ୍ଟ, ସେଠି କୁହାଯାଏ ଯେ ଜନଜାତିମାନଙ୍କର ଏଇଭଳିଆ କ୍ଲାସିଫିକେସନ୍ ନାହିଁ। କିନ୍ତୁ କେତେ ଜାଗାରେ ଆମେ ଦେଖିଛୁ ବାଥୁଡ଼ିମାନଙ୍କ ଭିତରେ, ବାଥୁଡ଼ିମାନଙ୍କ ଭିତରେ ବାରିକ ବି ଅଛନ୍ତି, ବାଥୁଡ଼ି ବାରିକ ଅଛନ୍ତି, ତାଙ୍କୁ ଆମେ କ'ଣ କହିବା, ଜନଜାତି ଅଲଗା ବୋଲିକରି କହିବା ନା ହିନ୍ଦୁ ସମାଜ ସହିତ ତାଙ୍କର କିଛି ଗୋଟେ ନିଆଁ ନିଆ ଅଛି ବୋଲିକରି କହିବା। ବାଥୁଡ଼ିରେ ବି କୁମ୍ଭାର ଅଛନ୍ତି, ସେମାନେ ତାଙ୍କର ମାଟି କାମ ସବୁ ତିଆରି କରନ୍ତି। ମୟୂରଭଞ୍ଜ ରଜା ଏକଦା ତାଙ୍କୁ ଗୋଟେ ଜାତିର ମର୍ଯ୍ୟାଦା ବି ଦେଇଥିଲେ ବୋଲିକରି ଇତିହାସ କହେ। ତେଣୁ ଏଇଭଳିଆ ଯେଉଁ ହେଇଛି, ଯେଉଁ ସମୟ ଅନୁସାରେ କେତେ ଜନଜାତି ସେମାନେ ବି ଜାତି ହୋଇଯାଇଛନ୍ତି, ଆଉ ସେଇଠି ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ହେଉଛନ୍ତି ଯେଉଁ ଆମର ଯେଉଁ ମିଡ଼ିଏଭାଲ ଟାଇମ୍ସରେ ଯେଉଁ ଫ୍ୟୁଡ଼ାଲ ଲର୍ଡ଼ମାନେ ଥିଲେ, ସେମାନେ ତାଙ୍କୁ ସବୁ ଏଇଭଳିଆ ଆସ୍ତେ ଆସ୍ତେ ଜନଜାତିରୁ ଜାତି କରିଦେଇଛନ୍ତି। କୋଇଆମାନଙ୍କ ଭିତରେ କମାର ଅଛନ୍ତି, କନ୍ଧମାନଙ୍କ ଭିତରେ କୁମ୍ଭାର ଅଛନ୍ତି, ଗଦବାମାନଙ୍କ ଭିତରେ ବୁଣାକାର ଅଛନ୍ତି, ଆଉ ଭୂୟାମାନଙ୍କୁ ଯେଉଁ ଆଗରୁ ଥିଲା ଯେ ସେମାନଙ୍କୁ ଜଳସ୍ପର୍ଶୀ ହିସାବରେ ଗ୍ରହଣ କରାଯାଉନଥିଲା, କାଳକ୍ରମେ ସେମାନଙ୍କୁ ଜଳସ୍ପର୍ଶୀ ବି କରାଯାଇଛି। ମଧ୍ୟଯୁଗରେ ଏଇସବୁ ଜିନିଷ ଯେଉଁ ରଜାମାନେ ଥିଲେ, ଫ୍ୟୁଡ଼ାଲ କିଙ୍ଗମାନେ ଥିଲେ, ସେମାନେ ଏଇଗୁଡ଼ାକ ସବୁ କରିଦେଉଥିଲେ, ଆଉ ଆସ୍ତେ ଆସ୍ତେ ସମାଜ ତାକୁ ଗ୍ରହଣ ବି କରିନେଉଥିଲା। ଧାର୍ମିକ କଥା ଯଦି ଆମେ ବିଚାର କରିବା, ସେ ବିଷୟରେ ମୁଁ ମୋର ବିଶେଷ କିଛି ଗବେଷଣା ନାହିଁ, ତଥାପି ଖାଲି ସାଧାରଣ ଭାବରେ ଯାହା ମୋର ଖବରକାଗଜ ଜ୍ଞାନ, ସେଥିରୁ ମୁଁ କହିବି ଯେ ଜଗନ୍ନାଥ ସଂସ୍କୃତି ଆମର ଯେଉଁ ଓଡ଼ିଶାର ମୁଖ୍ୟ ସଂସ୍କୃତି ବା ଏକମାତ୍ର ସଂସ୍କୃତି ବୋଲିକରି ଆମେ କହୁ, ସେଇଟା ଶବର ସଂସ୍କୃତିରୁ ଉତ୍ପତ୍ତି ବୋଲିକରି ବହୁ ଗବେଷକ ମତ ଦିଅନ୍ତି। ଯଦି ଶବର ସଂସ୍କୃତିରୁ ଉତ୍ପତ୍ତି, ତାହେଲେ କେମିତି ଆମେ କହିବା ଯେ ଶବରର ସଂସ୍କୃତି ଓଡ଼ିଆ ସଂସ୍କୃତିଠୁ ଅଲଗା। ସେଇଭଳିଆ ପଶ୍ଚିମ ଓଡ଼ିଶାକୁ ଯଦି ଯିବା, ସମଲେଇ ଯେଉଁ ଠାକୁରାଣୀ, ସିଏ ଏକଦା ଏକ ଆଦିବାସୀ ଷ୍ଟେଟ୍, ଆଦିବାସୀ ଡେଇଟି ହିସାବରେ ପୂଜା ପାଉଥିଲେ, ଆସ୍ତେ ଆସ୍ତେ ରଜାଙ୍କର ପେଟ୍ରୋନେଜ୍ ଫଳରେ ତାଙ୍କୁ ଷ୍ଟେଟ୍ ଡେଇଟି ହିସାବରେ ଗ୍ରହଣ କରାଗଲା। ଆଉ ଜଗନ୍ନାଥ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ତ ନ୍ୟାସନାଲ୍ ଡେଇଟି ହୋଇକରି ନାହାନ୍ତି, ଆଉ ଆଜିକାଲି ସେ ପୁରା ଇଣ୍ଟରନ୍ୟାସନାଲ୍ ହୋଇଗଲେଣି। ସବୁଠି ରଥଯାତ୍ରା ଜଗନ୍ନାଥଙ୍କର ଚାଲିଛି, ଜଗନ୍ନାଥ ମନ୍ଦିର ସବୁ ଚାଲିଛି। ପ୍ରଥମ କଥା ହେଲା ଯେ ଏହିସବୁର କାରଣ କ'ଣ। ମୁଁ ଯେତେବେଳେ ଏସବୁ ଜିନିଷ ବିଶ୍ଳେଷଣ କରେ, ମୁଁ ଭାବେ ଯେ ଏଗୁଡ଼ାକ ସବୁ କାହିଁକି ହୁଏ। ଲୋକ ଯେଉଁ ଭାବନ୍ତି ସାଧାରଣ ଭାବରେ ଯେ ଗୋଟେ ସଂସ୍କୃତି ଗୋଟେ ନୀଚ ସଂସ୍କୃତି, ଅନ୍ୟ ସଂସ୍କୃତି ଟିକିଏ ଉପର ସଂସ୍କୃତି, ଏଇଭଳିଆ କାହିଁକି ଲୋକ ଭାବନ୍ତି, ଆଉ ତା'ର ଯେଉଁ ଜନଜାତିମାନେ ସେମାନେ ସାଂସ୍କୃତିକ ଯେଉଁ ମୁଖ୍ୟ ସାଂସ୍କୃତିକ ଧାରା ବା ମୁଖ୍ୟ ସାଂସ୍କୃତିକ ସ୍ରୋତ, ତା'ଠୁ କି ଭାବରେ ଭିନ୍ନ ଆଉ କାହିଁକି ଭିନ୍ନ, ସେ କଥା ମୁଁ ଯେତେବେଳେ ଆନାଲିସିସ୍ କରେ, ମୁଁ ଜାଣେ ଯେ ମୁଁ ଭାବେ ଯେ ସଂସ୍କୃତି ସବୁବେଳେ ପ୍ରବାହମାନ, ସଂସ୍କୃତି ସବୁବେଳେ ଗତିଶୀଳ, ଆଉ ଯେଉଁମାନେ ଆର୍ଥିକ ଭାବରେ ଆଉ ରାଜନୈତିକ ଭାବରେ ପ୍ରଭାବଶାଳୀ ଗୋଟେ ଏରିଆର, ସେଇମାନଙ୍କ ଉପରେ ଜନଜାତିମାନଙ୍କର ପ୍ରଭାବ ବହୁତ ମାତ୍ରାରେ ପଡ଼େ।
ଯେମିତିକା ମୁଁ କହୁଥିଲି ଯେ ଆମର ଯେଉଁ ମଧ୍ୟଯୁଗରେ ଯେମିତିକା ରଜାମାନେ କାହାକୁ ଜନଜାତିରୁ ଜାତି କରିଦେଉଥିଲେ ଆଉ କାହାକୁ ଜାତିରୁ ଜନଜାତି କରିଦେଉଥିଲେ, ଏଇଭଳିଆ ବହୁତ ପ୍ରକାର ଉଦାହରଣ ଆମକୁ ଦେଖିବା ପାଇଁ ମିଳେ। ତା'ର କାରଣ ହେଲା ସେମାନଙ୍କ ପାଖରେ ରାଜନୈତିକ ଶକ୍ତି ଥିଲା, ସେମାନଙ୍କ ପାଖରେ ଆର୍ଥିକ ଶକ୍ତି ଥିଲା, ଆଉ ଅନ୍ୟମାନେ ତାଙ୍କ ଆଗରେ ଦୁର୍ବଳ ଥିଲେ। ଆର୍ଥିକ ଦୁର୍ବଳତା ତାଙ୍କର ଥିଲା ଆଉ ରାଜନୈତିକ ଦୁର୍ବଳତା ଥିଲା। ସେହି କାରଣରୁ ବୋଧ ହୁଏ ମୁଁ ଭାବେ ଯେ ସଂସ୍କୃତିଟା ଯେତେବେଳେ ପ୍ରବାହମାନ ସେହି ସମୟରେ ସେଇଟା ପାୱାରଫୁଲ୍ରୁ ପାୱାରଲେସ୍ ଆଡ଼କୁ ସେ ବହି ଆସେ ପାଣି ଭଳିଆ। ତେଣୁ ତା ଫଳରେ ଏହିସବୁ ଜିନିଷ ବୋଧେ ହେଇଯାଇଥିଲା। ଯେଉଁମାନେ ଆମେ ଯେଉଁମାନଙ୍କୁ କହୁଛୁ, ସାଧାରଣ ଭାବରେ ଆମେ ଯେଉଁମାନଙ୍କର କହୁଛୁ, ସେମାନେ ସଂସ୍କୃତିଠୁ ଦୂରରେ, ଆମ ସହିତ ସେମାନେ ସମକକ୍ଷ ନୁହନ୍ତି, ସେମାନଙ୍କର ସଂସ୍କୃତି ଆମ ଅପେକ୍ଷା ନୀଚ, ପ୍ରକୃତରେ ସେଇଆ ନୁହେଁ। ସମୟକ୍ରମେ ତାଙ୍କୁ ସେଭଳି ଆଖ୍ୟାୟିତ କରାଯାଇଛି, ଏଇଟା ଗୋଟେ ମାନସିକତା। ଏଥିରେ ବିଭିନ୍ନ ପ୍ରକାର ରାଜନୀତି ଅଛି, ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନେ ଟିକେ ଏହାକୁ ଭଲ କରି ଦେଖିବା ଦରକାର। ଶେଷରେ ମୁଁ କହିବି, ହରମାନ କୁଲକେଙ୍କର ଗୋଟେ ପ୍ରବନ୍ଧ, ସେଥିରେ ସେ ଲେଖିଛନ୍ତି ଷ୍ଟେଟ୍ ଫର୍ମେସନ୍, ଓଡ଼ିଶା ଉପରେ ସେ ବହୁତ କାମ କରିଛନ୍ତି। ସେ କହିଛନ୍ତି ଯେ ଷ୍ଟେଟ୍ କେମିତିକା ଫର୍ମେସନ୍ ହୁଏ ଆମର ଭାରତର, ସେ ଉଦାହରଣ ଦେଇଛନ୍ତି, ଓଡ଼ିଶାର ଉଦାହରଣ ଦେଇଛନ୍ତି। ସେ କହୁଛନ୍ତି ତିନିଟା ଷ୍ଟେଜ୍ରେ ଷ୍ଟେଟ୍ ଫର୍ମେସନ୍ ହୁଏ। ପ୍ରଥମ କଥା ସେ ଇଂଲିଶରେ କହିଲେ ଚିଫ୍ଡମ୍, ତାପରେ କହିଲେ ଅର୍ଲି କିଙ୍ଗଡମ୍, ତାପରେ କହିଲେ ଇମ୍ପେରିଆଲ୍ କିଙ୍ଗଡମ୍। ଓଡ଼ିଶାରେ ମୁଁ ଦେଖୁଛି ଯେ ପ୍ରକୃତରେ ସେଇଆ ହିଁ ହେଇଛି। ପ୍ରଥମେ ଆଦିବାସୀ ରଜାମାନେ ତାଙ୍କର ରାଜ୍ୟ ଶାସନ କରୁଥିଲେ, ତାଙ୍କର ସଭରିନ୍ଟି ଥିଲା, ସେମାନେ ତାଙ୍କର ଶକ୍ତି ସେହି ସମୟରେ ଥିଲା। ତାପରେ ହେଲା ଅର୍ଲି କିଙ୍ଗଡମ୍, ହେଲା ଯେତେବେଳେ ବାହାରୁ ଯେତେବେଳେ ଶକ୍ତି ଆସିଲେ, ଯେଉଁମାନେ କି ନିଜକୁ ରାଜପୁତ କହିଲେ, ପ୍ରକୃତରେ ରାଜପୁତ କିଏ ବର୍ତ୍ତମାନ ବି ତା'ର ଏଲେ ତା ଉପରେ ବହୁତ ଗବେଷଣା ହେବା ଦରକାର। ଐତିହାସିକମାନେ କହନ୍ତି ଏମିତି କିଛି ରାଜପୁତ ବୋଲିକରି କୌଣସି ଜାତି ନାହାନ୍ତି, ବିଭିନ୍ନ ଜାତି ନିଜକୁ ରାଜପୁତ ଭାବରେ ପ୍ରତିଷ୍ଠା କରିଛନ୍ତି। ଆଉ ସେଇଥିପାଇଁ ଯେ ବ୍ରାହ୍ମଣ ଆଉ ରଜା ଏମାନଙ୍କ ଭିତରେ ଗୋଟେ ଅନହୋଲି ଆଲାଏନ୍ସ ହିଷ୍ଟୋରିକାଲ ଟାଇମ୍ସରୁ ରହି ଆସିଛି, ତା'ର ଉଦାହରଣ ଦେବା କିଛି ଆବଶ୍ୟକ ନାହିଁ, ଆମେ ସମସ୍ତେ ସେ ବିଷୟରେ ଜାଣୁ। ତାପରେ ଆସିଲା ଇମ୍ପେରିଆଲ କିଙ୍ଗଡମ୍, ଯେଉଁଠିକି ପ୍ରକୃତରେ ତ ଫ୍ୟୁଡ଼ାଲ ଇମ୍ପେରିଆଲିଜମ୍ ହାଜ୍ ପେନିଟ୍ରେଟେଡ୍ ଇନ୍ ଟୁ ଦି ଷ୍ଟେଟ୍ ଫର୍ମେସନ୍। ହନୁମାନ କୁଲକେ ଯାହା କହନ୍ତି ସେ ଏକଦମ୍ ସତ କଥା କହନ୍ତି। ମୋର ଶେଷରେ ମୋର କହିବା କଥା ଯେ ଯେଉଁଠି ରାଜନୈତିକ ଆଉ ଆର୍ଥିକ ଶକ୍ତି ଅଛି ସେଇଠୁ ସଂସ୍କୃତି ପ୍ରବହମାନ, ସେଇଠୁ ସଂସ୍କୃତିର ଉତ୍ସ ବାହାରେ ଆଉ ସେଇଟା ଅନ୍ୟମାନଙ୍କୁ ବ୍ୟାପିଯାଏ, ଅନ୍ୟମାନଙ୍କୁ କହେ ଏମାନଙ୍କର ସଂସ୍କୃତି ନାହିଁ, ଏମାନଙ୍କର ନୀଚ ସଂସ୍କୃତି। ତେଣୁ ସେମାନେ ତା'ର ଶିକାର ହୋଇଯାଆନ୍ତି। ଜନଜାତିମାନଙ୍କ କ୍ଷେତ୍ରରେ ଓଡ଼ିଶାର ଏକ୍ଜାକ୍ଟଲି ଠିକ୍ ସେଇଭଳିଆ ହେଇଛି। ଆଉ ମୁଁ କହିବି ଯେ ଏଇଟା କେବଳ ଆମର ମାନସିକତା ଛଡ଼ା ଆଉ କିଛି ନୁହେଁ, ସଂସ୍କୃତିକୁ କେବେ ହେଲେ ପର୍ଯ୍ୟାୟଭୁକ୍ତ କରିହେବ ନାହିଁ, ଉଚ୍ଚ ସଂସ୍କୃତି ନୀଚ ସଂସ୍କୃତି, ସବୁ ସଂସ୍କୃତି ସମାନ, ସବୁ ସଂସ୍କୃତି ସଂସ୍କୃତିର ଯିଏ ପୃଷ୍ଠପୋଷକ ତା ପାଇଁ ସଂସ୍କୃତି ହିଁ ସବୁବେଳେ ଉଚ୍ଚ, ସେଇଟା କେବେ ହେଲେ ନୀଚ ନୁହେଁ। ଆପଣମାନେ ଏଇ ବସିଥିବାରୁ ଏତେ ସମୟ ଧରିକରି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପୁଣି ମୁଁ ଆମର ଯେଉଁମାନେ ଅର୍ଗାନାଇଜର ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ମୋତେ ଏହି ସୁଯୋଗ ଦେବା ପାଇଁ। ଧନ୍ୟବାଦ, ନମସ୍କାର।